କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗହିରମଥା ବନାଞ୍ଚଳ ଶାସନ ପେଟା କାର୍ଯ୍ୟାଳୟ ପରିସରରେ ଆଜି ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜନଗର ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାର ଏସ୍ପି ନୀତି ଶେଖର ଯୋଗଦେଇ କଇଁଛ ସୁରକ୍ଷା ପାଇଁ ଯାହା ଯାହା ଆବଶ୍ୟକ ସୁରକ୍ଷା ତାହା ଯୋଗାଇ ଦେବାକୁ ପ୍ରକାଶ କରିଥିଲେ। ଏଥିସହ ଗହିରମଥା ବୈବଦ୍ଧ ଓ ଶ୍ରମଜୀବୀମାନଙ୍କୁ ସୁରକ୍ଷା ଦେବାକୁ ସମସ୍ତେ ଆମେ ଆଗେଇ ଆସିବା ଉଚିତ ବୋଲି ବକ୍ତବ୍ୟରେ ଆହ୍ୱାନ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଗହିରମଥା ରେଞ୍ଜର ଦେବାଶିଷ ବୋହି, ଏସ୍ସିଏଫ୍ ହରେକୃଷ୍ଣ ମଲ୍ଲିକ, ଜମ୍ବୁ ରେଞ୍ଜର ସାହାଜ ବିଶ୍ୱାଳ, କନିକା ରେଞ୍ଜର ସୁଶିସ୍ୱାତି ମହାନ୍ତି ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।